ଛଦ୍ମବେଶରେ କିନ୍ନର ହୋଇ ଚୋରି କରୁଥିଲେ ଯୁବକ। ମୋବାଇଲ ଆଦାୟ ପାଇଁ ରାସ୍ତା ସଫା ପାଇଁ ହାତରେ କୋଦାଳ ଧରାଇଲେ ଗାଁ ଲୋକେ। ଦିନରେ ପୁଅ ଡ୍ରେସ୍ ଆଉ ରାତି ହେଲେ ପିନ୍ଧୁଥିଲେ ଝିଅ ଡ୍ରେସ୍। ପୁଣି ଛଦ୍ମବେଶରେ କିନ୍ନର ହୋଇ ଚୋରି ସହିତ ଲୋକଙ୍କଠାରୁ ହାତ ପତାଇ ଭିକ୍ଷା ମଧ୍ୟ କରୁଥିଲେ। ଶେଷରେ ଧରାପଡ଼ି ଟ୍ରାକ୍ଟର ଗାଡ଼ିରେ ବାଲି ଲୋଡ୍ କରିବା ସହ ରାସ୍ତା ସଫେଇ ପାଇଁ କୋଦାଳ ଧରାଇଲେ ଗାଁ ଲୋକେ। ପରେ ଥାନାକୁ ଖବର ଦେଇ ପୋଲିସ ହାତରେ ଜିମା ଦେଇଥିଲେ। ହଁ ଆଜ୍ଞା, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନରେ। ସୂଚନା ଅନୁଯାୟୀ, କୁତୁକୁଡ଼ା ପଞ୍ଚାୟତ ବୁରୁଜାଲ ଗାଁର ବିଚିତ୍ର ରାଉଳ ନାମକ ଯୁବକ ବାଙ୍ଗଲୋର ଯିବା ପାଇଁ ଘରୁ ବାହାରି ଭଦ୍ରକ ରେଳ ଷ୍ଟେସନରେ ଟ୍ରେନକୁ ଅପେକ୍ଷା କରି ଶୋଇଥିଲେ। ରାତି 11ଟା ବେଳେ ଭଦ୍ରକ ଜିଲ୍ଲାର ବନ୍ଦ ବ୍ଲକ ଅଧୀନସ୍ଥ ବଡ଼ ବର୍ଚି କଇଁଆ ପଞ୍ଚାୟତ ଅଧୀନସ୍ଥ ବିଶଲପଟା ଗାଁର ନିରଞ୍ଜନ ମହାନ୍ତିଙ୍କ ପୁଅ ମାନସ ମହାନ୍ତି ନିଜର ରୂପ ବଦଳାଇ କିନ୍ନର ବେଶରେ ଭଦ୍ରକ ଷ୍ଟେସନ ନିକଟରେ ଶୋଇଥିବା ଅବସ୍ଥାରେ ବିଚିତ୍ରଙ୍କ ଠାରୁ ମୋବାଇଲ ସହିତ ଟଙ୍କା ନେଇଯାଇଥିଲେ। ଘୋଡ଼ାଇ ହୋଇ ଶୋଇଥିବା ଚାଦରକୁ ମନ୍ଦ ଉଦ୍ଦେଶ୍ୟରେ ଟେକିଲା ବେଳକୁ ବିଚିତ୍ରଙ୍କ ନିଦ ଭାଙ୍ଗିବାରୁ ଦୌଡ଼ି ପଳାଇ ଯାଇଥିଲେ ଛଦ୍ମବେଶୀ ଯୁବକ। ଗୋଡ଼ାଇ ଗୋଡ଼ାଇ ଷ୍ଟେସନରୁ ଧରି ରେଲୱେ ପୋଲିସକୁ ଜିମା ଦେଇଥିଲେ। ପରେ ପୋଲିସ ଛାଡ଼ିବା ପରେ ସେ ତାଙ୍କର ଘର ଲୋକଙ୍କୁ ଖବର ଦେଇଥିଲେ। ଚୋରି କରୁଥିବା ଯୁବକଙ୍କୁ ଭଦ୍ରକରୁ ଚାନ୍ଦବାଲି ଆଣି ଉଗ୍ରତାରା ବଜାରରେ ରଖିଥିଲେ। ମୋବାଇଲ ଓ ଟଙ୍କା ଚୋରି ହେବାରୁ ବିଚିତ୍ର ବାଙ୍ଗଲୋର ନ ଯାଇ ଘରକୁ ଫେରି ଆସିଥିଲେ। ଚୋରଟି ନ ମାନିବାରୁ ରାସ୍ତା ସଫା କାମରେ ଲଗାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ 112 ପୋଲିସ ଭ୍ୟାନ୍ ଗାଡ଼ି ପହଞ୍ଚି ଚୋରି କରିବା ଅଭିଯୋଗରେ ଚାନ୍ଦବାଲି ଥାନାକୁ ଛଦ୍ମବେଶୀ ଯୁବକଙ୍କୁ ନେଇଯାଇଥିଲେ। ପୋଲିସ ପକ୍ଷରୁ ତଦନ୍ତ ଚାଲିଛି। ମୋ ନାଁ ମାମା। ଆପଣ ଭଲ ନାଁ ଗୋଟେ ଅଛି? ମାନସ କୁମାର ମହାନ୍ତି। ଏମିତି କାଁ ନାଁ ବଦଳେଇଲା ସବୁ? ନା, ମାନେ ଲେଡିସ୍ ବେଶରେ ହେଲେ ଗୋଟେ ଲେଡିସ୍ ନାଁଟା ଡାକିବା। ତମ ହେଲେ ମାମା? ହଁ, ମୁଁ ଟିକେ ହାଇଟ୍ ବୋଲି ମତେ ଡେଙ୍ଗି ଡେଙ୍ଗି ଡାକନ୍ତି। କଣ ଡାକନ୍ତି? ଡେଙ୍ଗି ଡେଙ୍ଗି ଡାକନ୍ତି। ମୁଁ ଟିକେ ହାଇଟ୍ ତ, ସେଇଥିପାଇଁ ମତେ ଟିକେ ଡେଙ୍ଗି ଡେଙ୍ଗି ଡାକନ୍ତି। ମୁଁ ପୁରା ପୁଅ। ଆଉ ମୁଁ ପୁଅ ପରା। ଆଉ ମୁଁ ବାହା ହେମି ନା ପୁଅ ଛୁଆଟା ଛକ ଲାଇନରେ ଗୋଟେ ରହିଗଲି। ପଇସା ରୋଜଗାର କରିବାର କାରଣ କଣ? ମାନେ ଏଇ ହଉଛି। ଚାନ୍ଦବାଲିରୁ ଅପୂର୍ବ କୁମାର ନାୟକଙ୍କ ରିପୋର୍ଟ, ସିଦ୍ଧି ନ୍ୟୁଜ୍ ଓଡ଼ିଆ 24/7।